ଅରୁଣ ଖାଇକି ସେ ହନ୍ଦ ହୋଇ ଏତେ ଦିନ ରାଜ୍ୟ ଚଳାଇବ ହସ୍ତିନାର ମହାମାରୀ ଦୁର୍ଯ୍ୟୋଧନ ବନି ଘୋଷଣା ନଖର ପାଇକି ପରଜା ଦୁର୍ଯ୍ୟୋଧନ ଯୁଧିଷ୍ଠିର ଦାଉ ଦାଉ ତତେ ରାଜ୍ୟ ସିଂହାସନ ମିଳିବା ଅସମ୍ଭବ କାରଣ ସେ ଜ୍ୟେଷ୍ଠ ତୁମେ କନିଷ୍ଠ ତୁମ ବଂଶ ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ହିଁ ରାଜ୍ୟରେ ରାଜା ହେବା ଉଚିତ ମନଜା ଏ ପର୍ଯ୍ୟନ୍ତ ତୁମେ ପାଣ୍ଡବଙ୍କୁ ନ ମାରି କଣ ଦେଖୁଛ ଯୋଉ ସଜଳସ ଗୁହାପ୍ରତ ଘର ତିଆରି କରି ଶୋଇଥିବା ବେଳେ ଅଗ୍ନି ନ ଲଗାଇ କଣ ଦେଖୁଛ ମୁଁ ତ ଅଗ୍ନି ପାଉନାହିଁ ରୋଷେଇବାସ ନ କରି ସେମାନେ ଫଳମୂଳ ଖାଆନ୍ତି ମୁଁ ବା ନିଆଁ ପାଇବି କେମିତି ଆମକୁ ଶୁଭୁନି ଏବେ ଉପାୟ ତାର ପ୍ରତିକାର କଣ କରାଯିବ ବଣଜା ଉପାୟ ଅଛି ବଣଜା ଉପାୟ ବଳେ ଶତ୍ରୁ ତବ ହଇବ ବିନାଶ